ଆମର ବିଜୁ ଜନତା ଦଳର ଯେଉଁ 622 କୋଟି ବଣ୍ଡ ପାଇଛନ୍ତି, କେଉଁ ବିଜନେସ୍ ମାନେ କେତେ ଏମାଉଣ୍ଟର ଟଙ୍କା ସେ ବଣ୍ଡରେ ଦେଇଛନ୍ତି ତାକୁ ପ୍ରକାଶ କରିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାଙ୍କ ପ୍ରଶାସନ ସ୍ୱଚ୍ଛ, ତାଙ୍କ ନେତାମାନେ ସ୍ୱଚ୍ଛ, ତାଙ୍କ କାର୍ଯ୍ୟ ବି ସ୍ୱଚ୍ଛ, ଯଦି ସବୁ ସ୍ୱଚ୍ଛ ଏଇଟାକୁ ପ୍ରକାଶ କଲେ ତ କିଛି ଅସୁବିଧା ନାହିଁ। ଏଇଟା ତ ଜନସାଧାରଣ, ବିଜୁ ଜନତା ଦଳ 4 କୋଟି ଓଡ଼ିଆ ଲୋକର ପରିବାର, ତାଙ୍କେ ତ କାହାକୁ ଛାଡ଼ୁନାହାନ୍ତି। ମୋ ଭଳିଆ ଗୋଟେ କୋଟି ଛାଡ଼ିଦେଇଛି ପୁରା ପଛଆଡ଼େ, ଅବୁଝା ପିଲାଟା ହେଲିକିରି, ନହେଲେ ତାଙ୍କେ ସମସ୍ତଙ୍କୁ ଆମର ସମସ୍ତେ ତାଙ୍କର ଆଜ୍ଞା ହେଲେ ସେ ଭିତରେ ଆଉ କିଛି ଲୁକେଇବା ନାହିଁ, ତାଙ୍କ ପରିବାର ବର୍ଗ ଭିତରେ ଇନଫର୍ମେସନ୍ ସେୟାର କରିବା ଏଇଟା କିଛି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ଏ ଯେଉଁ ଯାହା ଯାହା କଥା କହିଲି ତାକୁ ଲୋକଙ୍କ ସାମ୍ନାରେ ଅବଗତ କରେଇବେ କି? ଦ୍ୱିତୀୟ କଥା, ଆମର ଯେଉଁ ସ୍ୱଚ୍ଛ ସରକାରଙ୍କ ସ୍ୱଚ୍ଛ ପ୍ରଶାସନ, ସ୍ୱଚ୍ଛ ସରକାର ଆଉ ସ୍ୱଚ୍ଛ ନେତା, ସ୍ୱଚ୍ଛ ପରିବେଶ, ଆଉ ଆମର ଯେଉଁ ନୂଆ ନେତା ଯେଉଁ ହେବା ପାଇଁ ଯାଉଛନ୍ତି ସେ କାର୍ଯ୍ୟରେ, ମୁଁ ଖାଲି ଗୋଟେ ଯାଜପୁର ଜିଲ୍ଲା କଥା କହିଗଲି। ଯାଜପୁରଟା ବିରଜା କ୍ଷେତ୍ରଟା, ଶ୍ରୀକ୍ଷେତ୍ର, ଅର୍କ କ୍ଷେତ୍ର, ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ମାଆଙ୍କର କ୍ଷେତ୍ରଟା, ନାଭି କ୍ଷେତ୍ରଟା, ସେଇଟା ପବିତ୍ର କ୍ଷେତ୍ର। ସେ ଭିତରେ ମୁଁ ଖାଲି ଯେଉଁ ଯାଜପୁର ବିଷୟରେ ବହୁତ କଥା ଆସିଛି, ଆମର ସର୍ବେଶ୍ୱର ବେଉରା 229 କୋଟି ଟଙ୍କାର ଫାଇନ୍ ତାଙ୍କୁ ପକାଇଛନ୍ତି। ତାଙ୍କର ଗୋଟେ କ'ଣ JCP ନା କ'ଣ ଗୋଟେ ପ୍ରୋପିଲିନ୍ ମେସିନ୍ ଗୋଟେ ଅପରେସନ୍ ପାଇଁ ଦେଉଥିଲେ, ତାକୁ ଆଧାର କରି 229 କୋଟି ଟଙ୍କା ଜିଲ୍ଲା ପ୍ରଶାସନ ପକାଇଛନ୍ତି। ଦର୍ପଣ ତହସିଲଦାର ତାଙ୍କୁ 29 କୋଟି ଟଙ୍କା ପକାଇଲେ, ସେ ନାଇଁ ଏତିକି ଟଙ୍କା କ'ଣ ଦେବ, ମୁଁ ସିଏ ବଡ଼ ଧନୀଟା, ଗୋଟେ ସିନା ସିଏ ଲିଜ୍ରେ ଦେଇଛି ଗୋଟେ ପ୍ରୋକ୍ଲିନ୍ଟା, କିନ୍ତୁ ଯିଏ 229 କୋଟି ଟଙ୍କା ଦେବ। ହେଲେ ଏ ଅବସରରେ ମୁଁ ଖାଲି କହିବି, ବିଛାକଣ୍ଡି ପାହାଡ଼ ଦୁର୍ନୀତିରେ ଜିଲ୍ଲାପାଳ ରଞ୍ଜନ ଦାସ ଯେତେବେଳେ ଜିଲ୍ଲାପାଳ ଥିଲେ ଯାଜପୁର ଜିଲ୍ଲାର ବଡ଼ କାଢ଼ୁଆ ଜିଲ୍ଲାପାଳ, ତାଙ୍କ ବିରୋଧରେ ଲୋକାୟତ କେସ୍ ନମ୍ବର 120/221 ନମ୍ବରରେ ରଞ୍ଜନ ଦାସ, 4 ଜଣ ତହସିଲଦାର, 2 ଜଣ RI, 8 ଜଣ ଲିଜ୍ଧାରୀଙ୍କୁ 200 କୋଟି ଟଙ୍କାର ଦୁର୍ନୀତି ନେଇ ଲୋକାୟତ ଭିଜିଲାନ୍ସ ଇନକ୍ୱାରିରେ, ଭିଜିଲାନ୍ସ ରିପୋର୍ଟ ଆଧାରରେ ଯେଉଁ ହେବା କଥା ସତ ନା ମିଛ, ଲୋକାୟତାର ଉତ୍ତର ଦେଇଛନ୍ତି। ହେଲେ ଓଡ଼ିଶା ସରକାର ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ, ୱାନ୍ ଅଫ୍ ଦି ବେଷ୍ଟ ଡିପାର୍ଟମେଣ୍ଟ ଏଜେନ୍ସିସ୍ ଆମର ଯଦି କୁହାଯିବ, ଇସ୍ରାଏଲ ମସାଦ ବି କାମ କରୁନି, CI କି FBI ବି କାମ କରୁନି। ସୋ ସେଭଳି ଯେଉଁ ସଂସ୍ଥାଟା ଅଛି ଆମର, ସେ ସଂସ୍ଥାରେ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।